ପ୍ରଥମ ପଢ଼ିଲି, ଦ୍ୱିତୀୟ ବି ପଢ଼ିଲି, ତୃତୀୟ ପଢ଼ିଲି, ଏମିତି ପଢ଼ି ପଢ଼ି ଦଶମ ଯାଏ ପଢ଼ିଲି। ତାପରେ ସେ ପଢ଼ିବା ଭିତରେ ମୋର ସ୍କୁଲରେ ସବୁ ସାଙ୍ଗମାନେ ହେଇଗଲେ, ଆଉ ତାଙ୍କ ସହିତ ସବୁଦିନ ସେମିତି ଫୁଟବଲ, କ୍ରିକେଟ ଏମିତି ସବୁ ଖେଳ ହୁଏ। ତ ଏମିତି ଖେଳା ବୁଲା କରୁ କରୁ ବହୁତ ଖେଳାରେ ଲାଗିଗଲି। ଘରେ ମନା କରନ୍ତି ଯେ ଖେଳି ଯାଆନା, ପାଠ ପଢ଼, କିନ୍ତୁ ଘର କଥା ନ ମାନିକି ସବୁବେଳେ ଖେଳରେ ମନ ଥାଏ। ତ ଏତିକି କହିବି, ମୋର ଯେଉଁ ସ୍କୁଲର ସାଙ୍ଗମାନେ, ଯେଉଁମାନଙ୍କ ସହିତ ମୁଁ କ୍ରିକେଟ ଖେଳୁଥିଲି, ଫୁଟବଲ ଖେଳୁଥିଲି, ସବୁବେଳେ ବୁଲି, ତାଙ୍କମାନଙ୍କ ପାଇଁ ମୋ ଭବିଷ୍ୟତଟି ଆଜି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେବାକୁ ଯାଉଛି। ସେଥିପାଇଁ ସେମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।